ଦେଖନ୍ତୁ 442 ଓଏସ୍ଏସ୍ ପଦବୀ ଖାଲି ଭୁବନେଶ୍ୱର 28 ନ୍ୟୁଜ୍, ତା'ମାନେ ଆଜିର ନ୍ୟୁଜ୍ ଏଇଟା ବ୍ୟୁରେ ନ୍ୟୁଜ୍। ରାଜ୍ୟରେ 1711 ମଞ୍ଜୁରୀପ୍ରାପ୍ତ ଓଏସ୍ ପଦବୀ ଅଛି ଏବଂ ସେଥିରୁ 1269 ଜଣ ଓଏସ୍ ଅଧିକାରୀ କାର୍ଯ୍ୟ କରୁଛନ୍ତି। 442 ଓଏସ୍ ପଦବୀ ଖାଲି ପଡ଼ିଛି, ତେବେ ଅନ୍ୟ କୌଣସି ପଦବୀ ଗୁଡ଼ିକୁ ଓଏସ୍ଏସ୍ ପଦବୀକୁ ଉନ୍ନତି କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ନାହିଁ। ବିଧାୟକ ଶଙ୍କର ଓରାମଙ୍କ ପ୍ରଶ୍ନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାଣ୍ଡି ଏହି ଉତ୍ତର ରଖିଛନ୍ତି। ତ ଆଜିର ଫୁଲ୍ ନ୍ୟୁଜ୍ ଆପଣ ଦେଖନ୍ତୁ, ଏଠି ଫୁଲ୍ ନ୍ୟୁଜ୍ ଦେଖନ୍ତୁ, ଏ ପେପର ଲେଖିଛି ଆପଣଙ୍କର, ଏଠି ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଏଇଟା ପେପର ଆଜିର ନ୍ୟୁଜ୍ ଆସିଛି। ତ ପାଖାପାଖି ମୁଁ ଯାହା ଆପଣଙ୍କୁ କହିଥିଲି, ଅଗଷ୍ଟ ସୁଦ୍ଧା ଆପଣ କିଛି ନ୍ୟୁଜ୍ ଆସିବ ଯାହାକି ଓଏସ୍ର ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ତ ଅଗଷ୍ଟ ଭିତରେ ହିଁ ଆପଣଙ୍କୁ ଲାଗୁଛି, ମୋତେ ଯାହା ବି ଅଗଷ୍ଟ ଭିତରେ ହିଁ ଏଇଟା ଆପଣ ନୋଟିଫିକେସନ୍ ଆସିବାର, ଏବଂ ଏ ବର୍ଷ ବହୁତ ଓଏସ୍ ପଦବୀ ଖାଲି ପଡ଼ିବ। ତ ପାଖାପାଖି 442 ମାନେ ବହୁତ କିଛି ରହିଲା, କାରଣ ବେଶୀ ଏତେ ବେଶୀ ବି କେଉଁଦିନ ବାହାରେନି। ତ ଯେଉଁମାନେ ପ୍ରିପାରେସନ୍ ସ୍ପେଶିଆଲି କରୁଛନ୍ତି 19-20 ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ଚାନ୍ସ ଏବଂ ବହୁତ ବଡ଼ ଅପରଚ୍ୟୁନିଟି, କହିବାକୁ ଗଲେ ମଧ୍ୟ କିଛି ଖରାପ ହେବ ନାହିଁ। ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ, ମୁଁ ଜଷ୍ଟ ଷ୍ଟାର୍ଟ କଲି ଆପଣଙ୍କର ଅନଲାଇନ୍ କୋର୍ସ ଷ୍ଟାର୍ଟ କରିଛି। ଆପଣ ଡେଲି ବେସିସ୍ରେ କ୍ଲାସ୍ ରହିବ, ଆପଣଙ୍କ ପେପର୍ 1 ପେପର୍ 2 ସବୁ ରହିବ, ଆପଣଙ୍କର GS ପାଇଁ ରହିବ। ସ୍ପେଶିଆଲି ଆପଣ ଜଏନ୍ କରନ୍ତୁ, ଫ୍ରି ଅଫ୍ କ୍ଲାସ୍ ରହୁଛି, ଆପଣଙ୍କର ଫ୍ରି କ୍ଲାସ୍ ରହୁଛି। ଏବଂ ଯେଉଁମାନେ ସ୍ପେଶିଆଲି ମେଟେରିଆଲ ମଧ୍ୟ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ପେଡ୍ ପ୍ୟାକେଜ୍ରେ ଓନ୍ଲି 500 ରୁପିଜ୍ ଆପଣଙ୍କୁ ଦିଆଯାଉଛି। ତ କିଛି ବେଶୀ ବି ନାହିଁ, ସବୁ ଡେଲି ଟିପ୍ସ ରହିବ। ଆପଣ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ଆପଣ ସେଠି ଡେଲି ଟିପ୍ସ ପାଇପାରିବେ ଏବଂ ଡେଲି କ୍ଲାସ୍ ମଧ୍ୟ ଆପଣ ଦେଖନ୍ତୁ, ଯାହାକି ସ୍ପେଶିଆଲି ଫର୍ ଓଏସ୍ ପିଲାମାନଙ୍କ ଏବଂ ଓଡ଼ିଶା ପାଇଁ ରହିଛି, ଓଏସ୍ଆଇଏସ୍ ଯାହା ବି ରହିଛି। ଏବଂ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି, ଆପଣଙ୍କୁ କହିବାକୁ ଗଲେ କିଛି ବି ଖରାପ ହେବନି, ମୁଁ ଅଲରେଡ଼ି କହିସାରିଛି। କାହିଁକିନା 442 ପଦବୀ ବହୁତ ବଡ଼ ପଦବୀ ରହୁଛି, ଏବଂ ପାଖାପାଖି ଏତିକି ପଦବୀ ହିଁ ଆସିବ ଯାହା ବି ଆକଳନ କରାଯାଉଛି, ଅଗଷ୍ଟ ସୁଦ୍ଧା ନହେଲେ ସେପ୍ଟେମ୍ବର 1 ସୁଦ୍ଧା କନଫର୍ମ ଆସିବାର ବହୁତ ସମ୍ଭାବନା ଅଛି।